ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ହେଉଛି ମାନେ ଦୁର୍ଗା ଅଷ୍ଟମୀ କାଲି ଗଲା, ଆଜି ଦୁର୍ଗା ପୂଜାରେ ମାଇକି ବାଜୁଛି। ସେଇଥିପାଇଁ ମୁଁ ସବୁଆଡ଼େ ପୁରା କବାଟ ଫବାଟ ଦେଇକି କଥା ହେଉଛି। ମୁଁ କହିନି, ମୁଁ ମାନେ ସବୁଦିନ ତ ଭିଡ଼ିଓ କରେ, ମୁଁ କହିନି ଆଜି କିଛି ମୋ ନିଜ କଥା କହିକି ଗୋଟେ ସେୟାର କରିମି। ସତ କଥା ହେଉଛି, ମାନେ ଏଇଠି 4-5 ଦିନ ହେଲା ମୋ ମନଟା ସବୁବେଳେ ପାଇଁ ଟିକେ ଖୁସି ଅଛି। କାରଣଟା ବି ମୁଁ କହିମି। ମାନେ ଯେତେବେଳେ ପାଠ ପଢ଼ିଲା ବେଳେ, ମୁଁ ବେଶୀ ପାଠ ପଢ଼ିନି, 10 କ୍ଲାସ୍ ବୋଲି ପଢ଼ିଛି। ଆଉ ହେଉଛି ମୋ ସାଙ୍ଗ ଛୁଆ ସବୁ କିଏ କ'ଣ କରୁଛନ୍ତି, କିଏ ଚାକିରି ବାକିରି ସବୁ କରୁଛନ୍ତି। ଆମେ 31 ଜଣ ମାନେ ଛୁଆ, ସାଙ୍ଗ ଛୁଆ, ଏବେ ସବୁ କିଏ କେଉଁ ଡିପାର୍ଟମେଣ୍ଟରେ ଚାକିରି କରିଛି। ଯାହାର ମାନେ ଯିଏ ଯେଉଁଟା ଚାହୁଁଥିଲା ସେ ସବୁ ମାନେ ପଇସା ରୋଜଗାର କରୁଛନ୍ତି, ତାଙ୍କର ଖୁସିରେ ବି ଅଛନ୍ତି। ହେଲା କ'ଣ ହେଇଛି ଗୋଟେ, ମାନେ ଏଇଠି ମୁଁ ସେଦିନ ମାନେ ଗୋଟେ ଡିଷ୍ଟର୍ବ ଥିଲି, ହେଲାଣି ଆସିକି 3-4 ଦିନ ହେଲା ଗୋଟେ ଡିଷ୍ଟର୍ବ ଥିଲି। ସେତେବେଳେ ମୋ ସାଙ୍ଗ ଛୁଆ ଫୋନ୍ କଲେ ଭିଡ଼ିଓ କଲ୍ରେ। ଭିଡ଼ିଓ କଲ୍ରେ ମାନେ ମୁଁ କଥା ହୁଏ ସାଙ୍ଗ ଛୁଆଙ୍କ ସାଙ୍ଗରେ, ଜଣେ ଜଣେ କଥା ହୁଏ। କେବେ ଏ ସାଙ୍ଗ ଫୋନ୍ କଲେ, କେବେ ସେ ସାଙ୍ଗ ଫୋନ୍ କଲେ, ଏମିତି କଥା ହୁଏ। କିନ୍ତୁ ମାନେ ସେଦିନେ କ'ଣ ହେଇଛି, ମାନେ ଭିଡ଼ିଓ କଲ୍ରେ ପୁରା ମାନେ ସବୁ ସାଙ୍ଗ ଯାକେ ଏକାଠି ହେଇକିନା କଥା ହେଉଛୁ। ମାନେ ଏତେ ଖୁସି, ମୁଁ ସେ ରାତି ସାରା ମାନେ ଖାଲି ମନେ ପଡ଼ିଲା, କାଇଁ ଏବେ ଆମେ ସେଇ ଦିନେ ଯାହା ଥିଲୁ ସେତେବେଳେ ଏମିତି ସାଙ୍ଗ ହେଇକି ଇଏ ହେଉଥିଲୁ। ସେତେବେଳେ ପାଠ ପଢ଼ିଲା ବେଳେ ଗୋଟେ ଥିଲା, ଏ ସିଏ ଅଧିକ ପାଠ ପଢ଼ିଦେଉଛି, ଭାରି ଷ୍ଟାଇଲ୍ ମାରୁଛି, ସିଏ ଏମିତି ହେଉଛି, ସିଏ ସେମିତି ହେଉଛି। ଏଇନା କିନ୍ତୁ ଆମ ସାଙ୍ଗମାନଙ୍କ ଭିତରେ ସେମିତି କିଛି ଭାବନା ନାହିଁ। ଖାଲି ସାଙ୍ଗମାନେ ସାଙ୍ଗ, ମାନେ କିଏ କା ଛୁଆ ପିଲା ନେଇକି କ'ଣ ଏମିତି ଗୋଟେ ଖୁସି ବାଣ୍ଟୁଛୁ। ମାନେ କିଏ କ'ଣ କହିଲେ ନ ସରେ ଆଉ ଖୁସିଟା, ଆଉ କିଏ କ'ଣ ମାନେ ଖୁସି ହେଉଥିବ ସେ କଥା ନାହିଁ। ମୁଁ କିନ୍ତୁ ବହୁତ ଖୁସି। ମାନେ ସମସ୍ତେ ଏକାଠି ହେଇକି ଯେତେବେଳେ କଥା ହେଲୁ, ମାନେ ଭଲ ମନ୍ଦ ତ ସବୁବେଳେ ଲାଗିକି ରହିଛି, ସମସ୍ତଙ୍କ ଜୀବନରେ ବି ଅଛି, ମୋର ବି ଅଛି। ମାନେ ସେଇଟା କେହି ତ ମନା କରିପାରିବେନି। କିନ୍ତୁ ଯେତେବେଳେ ଯେତେ ଥାଉ ନା କାହିଁକି, ଯେତେବେଳେ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇଯାଉଛି, ମୋତେ ବହୁତ ଖୁସି ଲାଗୁଛି। ତାପରେ ହେଉଛି ଏବେ କ'ଣ ହେଇଛି, ରାତି 3ଟାରୁ ପୁରା ଉଠି ପଡ଼ୁଛି, ନିଦ ଭାଙ୍ଗି ଯାଉଛି। କ'ଣ ନା ହେଉଛି, ନା ନା, ଶୀଘ୍ର ଶୀଘ୍ର ମୁଁ ଟିକେ କାମ କରିଦିଏ, କାରଣ ଆମ ବୋଉ ନାହାନ୍ତି, ସେ ଟିକେ କରିଦିଅନ୍ତି ତାପରେ କାମ, ଆଉ ମୁଁ ଏବେ ନିଜେ କରିବାକୁ ପଡ଼ିବ। ମୁଁ ରାତି 3:30 ନିଦ ଭାଙ୍ଗି, ନା ନା, ମୁଁ ଉଠେ, ସବୁ ଯାଏଁ କାମ କରିଦେମି। ସାଙ୍ଗ ଛୁଆ ଫୋନ୍ କରିବେ, ଆଉ କ'ଣ ହେଉଛି କଥା ହେମି କାମ କରୁଥିଲା ବେଳେ। ସିଏ ଗୋଟେ ସିଏ ଟାଇମ୍ ବାହାର କରି ଫୋନ୍ କରୁଛନ୍ତି, ମୁଁ ଗୋଟେ କାମ କଲେ ଗୋଟେ କଥାଟା ଖରାପ ହେବ। ମୁଁ ସେଥିପାଇଁ ପୁରା ଶୀଘ୍ର ରୋଷେଇ ଫୋଷେଇ ଭଲ ମନ୍ଦ ପୁରା ଶୀଘ୍ର ସରିଯାଉଛି। ମନ ବି ସହଜେ ତ ଦୁର୍ଗା ପୂଜା ଚାଲିଛି, ମନ ବି ପୁରା ଖୁସି ଅଛି। ଆଉ ହେଉଛି ଆଉ କ'ଣ କହିବି, ସାଙ୍ଗମାନଙ୍କୁ ଅଶେଷ ଅଶେଷ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଠାକୁରଙ୍କ ପାଖରେ ମାନେ ଏତିକି ମୋର ଅଳି, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।